ಓಂ ಮಾ ಪೊಂಚೈ ಠಾಕುರಾಣಿ ಮಹಾಳಪಡಾ ಕಟಕ್. ಹಲೋ ಫ್ರೆಂಡ್ಸ್, ಗುಡ್ ಮಾರ್ನಿಂಗ್, ಜಯ ಜಗನ್ನಾಥ. ಮು ಹೇಮಂತ ಆಪಣ ಸಾಯಿ କୃଷ୍ଣ ବ୍ଲଗ୍ର ଆଉ ଏକ ଭିଡିଓକୁ ସ୍ୱାଗତ. ଆଜିର ସକାଳ ମା ପନ୍ଥେଇଙ୍କ ନାମରେ ଆଜି ମା ପନ୍ଥେଇଙ୍କ ପାଖରେ ଟିକେ ପୂଜା ହେଉଛି. କାରଣ ପେଟ୍ରୋଲ ଡିଜେଲ ଗାଡ଼ି ଆସିଯାଇଛି, ଗାଡ଼ି ଆସିଯାଇଛି, ଡିଜେଲ ଟାଙ୍କିରେ ଭରା ହେବ. ତା ପୂର୍ବରୁ ଟିକେ ପୂଜା କରିନେବା. ଆସନ୍ତୁ, ପୂଜା ହେଉଛି ମାଆଙ୍କ ପାଖରେ. ପୂଜା ସରିଲା ପରେ ଟାଙ୍କି ସଫା ହେବ, ତାପରେ ଡିଜେଲ ଭରା ହେବ. ଡିଜେଲ ଗାଡ଼ି ଆସିଯାଇଛି. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ. ରହୁଛି, ଜୟ ଜଗନ୍ନାଥ.